ଭୁବନେଶ୍ୱର ରେଳ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନର ମାନ୍ୟତା 5 ରୁ 4 ରେଟିଂ ପାଇଛି ଭୁବନେଶ୍ୱର ରେଳ ଷ୍ଟେସନ। ଇଟ୍ ରାଇଟ୍ ଷ୍ଟେସନର ମାନ୍ୟତା ପାଇଲା ଭୁବନେଶ୍ୱର ରେଳ ଷ୍ଟେସନ। 5 ଷ୍ଟାର୍ରୁ 4 ଷ୍ଟାର୍ ରେଟିଂ ପାଇଛି ଭୁବନେଶ୍ୱର ରେଳ ଷ୍ଟେସନ। ଭୁବନେଶ୍ୱର ଷ୍ଟେସନକୁ ଦେଶର 10,000 ରେଳ ଷ୍ଟେସନ ଭିତରେ ଷଷ୍ଠ ଇଟ୍ ରାଇଟ୍ ଷ୍ଟେସନ ଭାବେ ମାନ୍ୟତା ଦେଇଛି ଭାରତୀୟ ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ FSSAI। ଭୁବନେଶ୍ୱର ଷ୍ଟେସନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନର ଯାମିନୀ ଷଡ଼ଙ୍ଗୀଙ୍କଠାରୁ ଇଟ୍ ରାଇଟ୍ ଷ୍ଟେସନ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଖୋର୍ଦ୍ଧା ରୋଡ୍ ରେଲୱେ DRM ରିଙ୍କେଶ ରାୟ। ରାଜ୍ୟ ସରକାର ଓ ଭାରତୀୟ ରେଳପଥର ମିଳିତ ପ୍ରୟାସରେ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା କମିଶନର। ଏଥିରେ ତାଙ୍କର FSSAI ର କିଛି ପ୍ୟାରାମିଟର୍ସ ରହୁଛି, ଯେଉଁଟାକି କ୍ଲିନ୍ଲିନେସ୍, ସେଫ୍ ଗୁଡ୍ ଯାହାକୁ ଆମେ କହୁ ହାଇଜିନ୍ ଷ୍ଟାଣ୍ଡାର୍ଡ଼, ସେସବୁ ରହିଛି। ଯଦି ସେଗୁଡ଼ାକୁ ମିଟ୍ ହୁଏ, FSSAI ର ଥାର୍ଡ ପାର୍ଟି ଏମ୍ପାନେଲ୍ଡ ଅଡିଟର୍ସ ଅଛନ୍ତି, ସେମାନେ ଆସିକି ଚେକ୍ କରନ୍ତି, କରିଲା ପରେ ସେ ରେକମେଣ୍ଡ କରନ୍ତି ସର୍ଟିଫିକେସନ ପାଇଁ, ଯେମିତି ଓଡ଼ିଶା ଭୁବନେଶ୍ୱରକୁ 4 ଷ୍ଟାର୍ ରେଟିଂ ମିଳିଲା। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଷ୍ଟେସନକୁ ମିଳିଛି 4 ଷ୍ଟାର୍ ରେଟିଂ। ସ୍ୱଚ୍ଛତା, ନିରାପଦ ଖାଦ୍ୟ ଭଳି ମାନଦଣ୍ଡରେ ଉତ୍କୃଷ୍ଟ ପ୍ରଦର୍ଶନ ଲାଗି ଏହି ମାନ୍ୟତା ପାଇଛି ଭୁବନେଶ୍ୱର ଷ୍ଟେସନ। କିଛି ମାସ ମଧ୍ୟରେ ପୁରୀ ଷ୍ଟେସନକୁ ମଧ୍ୟ ଇଟ୍ ରାଇଟ୍ ଷ୍ଟେସନରେ ପରିଣତ କରିବାକୁ କାର୍ଯ୍ୟ କରାଯାଉଛି। ଏହା ସହ ଆଗକୁ ପୁରୀ, ବ୍ରହ୍ମପୁର, ଭଦ୍ରକ, କଟକ, ଯାଜପୁର ଆଦି ବଡ଼ ଷ୍ଟେସନକୁ ମଧ୍ୟ ଫୁଡ୍ ସେଫ୍ଟି କ୍ଷେତ୍ରରେ ଉନ୍ନତ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ରୋଡ୍ ରେଲୱେ DRM। ଏଥିରେ ବହୁତ ଏଫର୍ଟ ଲାଗିବାକୁ ପଡ଼େ, ଏଥିରେ ଲୋକଙ୍କୁ ଟ୍ରେନିଂ ଦେବାକୁ ପଡ଼େ। ଇଟ୍ ରାଇଟ୍ ମେନ୍ ରେସ୍ପନ୍ସିବିଲିଟି ରହିଲା, ଏଇ ଯେଉଁ ହାଇ ଷ୍ଟାଣ୍ଡାର୍ଡ଼ ଆମେ ନିଜ ପାଇଁ ସେଟ୍ କଲୁ, ସେଇଟାକୁ କଣ୍ଟିନ୍ୟୁଅସ୍ ଏଫର୍ଟ ରଖିକି ତାକୁ ମେଣ୍ଟେନ୍ କରୁ। ପ୍ରଥମେ ତ ଆମେ ନିଜେ ଆମେ ହାଇଜିନିକ ଆମେ ଫାଷ୍ଟ ଇଏ କରୁଥାଉ, ନିଜେ ପ୍ରପର ୟୁନିଫର୍ମ ସବୁ, ମାସ୍କ ଫାସ୍କ ୟୁଜ୍ କରୁ, ହ୍ୟାଣ୍ଡ ଗ୍ଲୋଭ୍ସ ୟୁଜ୍ କରୁ, ଆଉ ପ୍ରପର ହାଇଜିନିକରେ ଆମେ ପାସେଞ୍ଜରକୁ ସର୍ଭିସ ଦେଉ। ତେବେ ଓମିକ୍ରନ୍ ରୋକିବା ଲାଗି ଷ୍ଟେସନରେ ବ୍ୟାପକ ପଦକ୍ଷେପ ନିଆଯାଉଥିବା ସହ ଷ୍ଟେସନ ପରିସରରେ ବିନା ମାସ୍କରେ ବୁଲୁଥିବା ଲୋକଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଉଛି ବୋଲି କହିଛନ୍ତି DRM ରିଙ୍କେଶ ରାୟ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।